ତା'ପରେ ସେଇଠୁ ଭିଡ଼ିଓ ଉପରେ ଯେତେବେଳେ ନଜର ପଡ଼ିଲା ମୋ ଉପରେ, ସେ ପଚାରିଲେ ଯେ ଦୁଇ ଜଣଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦେଲେ କି ମୋବାଇଲ୍ ଛଡ଼େଇ ଆମେ କଲେ ଆଉ ମରାମରି କରି ମୋବାଇଲ୍ ଛଡ଼େଇ ନେଇ ମିଟିଂ ଥିଲା ସେ ପଳେଇଯିବ ମୁଁ ସେଇଠି ଏଫଆଇଆର ଦେଇଛୁ ଏଫଆଇଆର ହେଇଗଲା ତିନି ଦିନ ହେଇଗଲା କହିଲେ ମୁଁ ଇଞ୍ଜୁରୀ ରିପୋର୍ଟ ଆଣିବି ଯଦି ଇଞ୍ଜୁରୀ ରିପୋର୍ଟ 307 ଲାଗିଲା ଭଳିଆ ହେଇଥିବ ତାହେଲେ ଲଗେଇବି ଉଠେଇବି ଆମେ କହିଲୁ ଯେ ତମେ ଜଣେ ଦୁଇ ଜଣ ହେଲେ ଉଠାଅ ତାଙ୍କ ପିଅନ ଯେଉଁମାନେ ମୋବାଇଲ ଫାଇଲ ନେଇଛନ୍ତି ଘଟଣାଟା ହେଲା ସିଏ ଡରିଛନ୍ତି ଏଇଥିପାଇଁ ଯେ ସିଏ ସେଠି ସବୁ ଜୁଲେରି କରିଛନ୍ତି ତାଙ୍କର 25-26-27 ଅଫିସ ଖୋଲା ରହିବ ଆଜି ଯେତେବେଳେ ପିଡ଼ିଙ୍କୁ ପଚାରିଲି ସିଏ ମୋତେ ପାଠ ପଢ଼େଇଲେ କହିଲେ ସେ ଘରେ ରହିକି ବି କାମ କରିପାରିବେ ମୁଁ କହିଲି ସ୍ୱର ଅଫିସ ଖୋଲା ହେଲା ଆଉ ଜୟେଶ୍ୱର ଖୋଲା ନିଶାରେ ମୋବାଇଲଟାକୁ କିଏ ନେଇଛି ଆଉ ଏଇଖିଣା ତାଙ୍କର କାହାର ମନେ ପଡ଼ୁନି ଭିଡ଼ିଓ କହୁଛନ୍ତି ଯେ ଆମେ ତ ନିଶାରେ ଥିଲୁ ଆଉ କିଏ ନେଇଛି ଆମେ ଜାଣିନୁ ପ୍ରଥମ ଭିଡ଼ିଓ କହିଲେ ମୁଁ ନଥିଲି ତାପରେ ଯେତେବେଳେ ତାଙ୍କ ପିଅନ କହିଲା ହଁ ଭିଡ଼ିଓ ଥିଲେ ମୁଁ ବି ଭିଡ଼ିଓ ମାଫିଆଙ୍କୁ ଯେଉଁ ପଥର ଚୋରଙ୍କୁ ଟେକି ଦେଇଛନ୍ତି ମାର ପାର୍ଟିଟା ହଉଥିଲା ପଥର ଚୋର ବ୍ଲକ